କଥା ଦବା ମୁଁ ଟିକେ ଖାଲି ଯାଇ ଆପଣ ପାଇଁ ଟିକେ ଚାଟା କରିକି ବସ୍ତା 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 କିଛି ନାହିଁ ହଁ କିଛି ନାହିଁ କିଛି ନାହିଁ କଣ ଅଛି ନା ନା ବସ୍ତା ଚଗଲା ଜମା ଛାଡ଼ିବାନି ବଢ଼ିଆ ଲୋକ ଏଇଭଳିଆ ଲୋକ ମିଳିବନି ଭାଇ। ହଁ ବସ୍ତା ବସ୍ତା ଇଏ ବୋଉ ଷ୍ଟାଫ୍ ଆସୁନି ଟିକେ ଚା ଖାଲି କାଇଁ ତୁ ମାଇପକୁ କହୁନୁ ଚାହା ବନେଇଦବ ମାଇପ ହାତରେ ତ ଧରେଇ ଦଉଛୁ ଟୁନ୍ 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 କରିକି ଗଣି ପକଉଛି ପଇସା ଯୋଗଣିଖିଆ ମାଇପ ବୋଲ କରା ପିଟିକି ମାରିଦେବି। ବର୍ଷା ମା କୋଳରେ ଯେତେବେଳେ ଗେଞ୍ଜି ହଉଛ ସେତେବେଳକୁ ଦେଖାଯାଉନି ବୋଧେ ସେତେବେଳକୁ ସ୍ତ୍ରୀ ଦେଖାଯାଉନି କୁଆଡେ ବୁଲିଲା ବେଳକୁ କୁଆଡେ ଖାଇଲା ବେଳକୁ ସବୁ ତ ତମ ମା ନେଇକି ତାଙ୍କ କୋଳରେ ଗେଞ୍ଜି ପକଉଛି। ତମ ମାଆକୁ ଯାଇ କୁହ ତମ ମା ଭଲସେ ଚା ବନେଇକି ଦେବେ। ଆରେ ଟିକେ ଚାଟା ବନେଇ ଦିଅ ଗୋଟେ ଗେଷ୍ଟ ଆସନ୍ତି ଚା ଟିକେ ବନାଅ। ନାଇଁ ମୁଁ ବନେଇବି ନାହିଁ ବର୍ଷା ଟିକେ ବନେଇ ଦିଅ। ମୁଁ ବନେଇବି ନାହିଁ ବନେଇବି ନାହିଁ ତ କହୁଛୁ କହିଲେ ପୁରା ବନେଇବିନି ବୋଲି ବନେଇଛୁ ନା ସେଇ ବୁଢୀ ବନେଇବ ତୁ ବନେଇବୁ ତୁ ବି ବନେଇବ ଇଏ